ଗଳ୍ପ ସଂକଳନ ଅନୁଭୂତିର କଥା ଓ କାହାଣୀ ଲୋକାର୍ପିତ ନବରଙ୍ଗପୁର ଉମରକୋଟ ସ୍ଥାନୀୟ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଉମରକୋଟ ପେଣ୍ଡ୍ରାଣୀ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଡକ୍ଟର ଅନିଲ କୁମାର ମିଶ୍ର ତାଙ୍କ ରଚିତ ଗଳ୍ପ ସଂକଳନ ଅନୁଭୂତିର କଥା ଓ କାହାଣୀ ଲୋକାର୍ପିତ ହୋଇଛି। କୋଭିଡ୍ ନିୟମ ପାଳନ ସହ ଆୟୋଜିତ ଉତ୍ସବରେ ଗୋଷ୍ଠୀ ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନ ପ୍ରଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ ତାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଦେବନାରାୟଣ ବାରିକ ଏବଂ ବାବୁରାମ ପାତ୍ର ଉଦ୍ଘାଟନୀ ସଙ୍ଗୀତ ଗାନ କରିଥିବା ବେଳେ ମୁଖ୍ୟ ଅତିଥି ଡକ୍ଟର ସୁରେନ୍ଦ୍ରନାଥ ଦାସ ପୁସ୍ତକ ଉନ୍ମୋଚନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଝରିଗାଁ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ଗୋପାଳ ମହାରଣା ସାହିତ୍ୟ ସୃଷ୍ଟି ଅନୁଭୂତିର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସଭାପତି ପ୍ରଫୁଲ୍ଲ କୁମାର ରାଉତ ପୁସ୍ତକ ସମୀକ୍ଷା କରି ମଣିଷ ଜୀବନରେ ଘଟୁଥିବା ଘଟଣା ଏବଂ ଦୁର୍ଘଟଣାରୁ ସଂଗୃହୀତ ଅନୁଭୂତି ବ୍ୟକ୍ତି ଚରିତ୍ରରେ ପରିବର୍ତ୍ତନରେ ସହାୟ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଲେଖକ ଡକ୍ଟର ମିଶ୍ର ନିଜର ଲେଖନୀୟ ମନ୍ତବ୍ୟରେ ଜଣେ ପାଠକ ଲେଖକଙ୍କର ଲେଖନା ଚାଳନାରେ ଅଗ୍ରଣୀ ଭୂମିକା କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଅଧ୍ୟାପକ ପ୍ରଦୀପ କୁମାର ଚୌଧୁରୀ ଲେଖକଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ନିଜ ଲେଖନୀକୁ ଚଳଚଞ୍ଚଳ ରଖିବା ପାଇଁ ଡକ୍ଟର ମିଶ୍ରଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ କରୋନା କାଳ ଭିତରେ ମଣିଷକୁ ବଞ୍ଚିବାରେ ସାହିତ୍ୟର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଗାଳ୍ପିକଙ୍କର ଧର୍ମପତ୍ନୀ ସୁଜାତା ମିଶ୍ର ଧନ୍ୟବାଦ ଅର୍ପଣ ସହିତ ବିଭିନ୍ନ କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ପାଇଁ ସର୍ବଶ୍ରୀ ସମୀର କୁମାର ପ୍ରଧାନ ନଗେନ୍ଦ୍ର କୁମାର ରାଉତ ଦିବାକର ପରିଡ଼ା ରତିକାନ୍ତ ସାହୁ ହୃଷିକେଶ ତ୍ରିପାଠୀ ରାମଚନ୍ଦ୍ର ରାମ ରମେଶ ଚନ୍ଦ୍ର ପଟ୍ଟନାୟକ ରାଜେନ୍ଦ୍ର କୁମାର ପଣ୍ଡା ମନୋଜ କୁମାର ପଟ୍ଟନାୟକ ମଧୁସ୍ମିତା ମହାରଣା ଏମ୍ ମଧୁଚନ୍ଦା ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁର ଉମରକୋଟରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍। ଖଟିଆ ଠାକୁର ଆଉ କେତେ ନାଟ ଦେଖିବ, ଖଟିଆ ଠାକୁର ଆଉ କେତେ ନାଟ ଦେଖିବ, ଖଟିଆ ଠାକୁର ଆଉ ଚଲାଇ ତାତି ବାଲିରେ ଚଲାଇ ତାତି ବାଲିରେ ନାଟ ମୋର ସେ ରଚନା କରିଛନ୍ତି ତାଙ୍କ ଜୀବନର ଏକ ମାଇଲ ଖୁଣ୍ଟ ଲେଖାନୀ ଚଳଚଞ୍ଚଳ ହେଉ।